ଯାତ୍ରା ସକ ମାଇକେଲ ସାର୍ ନମସ୍କାର। ଆପଣ ନାଁ ପରିଚୟ ଦିଅନ୍ତୁ। ମୋ ନାଁ ହେଉଛି ଅମର ପ୍ରସାଦ ସିଂ। ଆଜ୍ଞା, ମହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇକ ବ୍ରାହ୍ମଣ ମଞ୍ଜୁରୀ ଗ୍ରାମରେ। ଏ ବର୍ଷ କେଉଁ ପାର୍ଟିରେ କାର୍ଯ୍ୟରତ ସେ ବିଷୟରେ ପ୍ରତିକ୍ରିୟା? ମୁଁ ଏ ବର୍ଷ ଯାତ୍ରା ରାଜମହଲରେ କାର୍ଯ୍ୟରତ। ଆଜ୍ଞା, କେତେକ ନାଟକରେ ଆପଣ ଅଭିନୟ କରୁଛନ୍ତି? ଛଅଖଣ୍ଡ ନାଟକରେ ଅଭିନୟ କରୁଛି। ନାଟକ ଗୁଡ଼ାକ ଟିକେ କୁହନ୍ତୁ। ନାଟକ ଏମିତି କେମିତି ହେଲା? ଆଜ୍ଞା, ଭଲ ଝିଅ ଭାରି ଖରାପ, ରାତି ପାଇଁ ରାତି ଅଳପକୁ ସପନ ବେଶୀ। ତ ରାତି ଅଳପକୁ ସପନ ବେଶୀ କ'ଣ ସସ୍ପେନ୍ସ ଅଛି ସେ ବିଷୟରେ ପ୍ରତିକ୍ରିୟା? ରାତି ଅଳପକୁ ସପନ ବେଶୀ ଗୋଟେ ବୟସାଧିକ ଲୋକ ଯାହାର କି ବାହାଘର ସମୟଟା ଅତିକ୍ରାନ୍ତ କରିଯାଇଛି। ଆଜ୍ଞା, ସେ ଗୋଟେ ଝିଅଟାକୁ ଜବରଦସ୍ତ ବାହା ହେବା ପାଇଁ। ଆଜ୍ଞା ଆଜ୍ଞା, ସେ ଗୋଟେ ଝିଅକୁ ଜବରଦସ୍ତ ବାହା ହେବ। ଆଜ୍ଞା, ତ ଦର୍ଶକ ଦେଖିଲେ ଜାଣିପାରିବେ ନାଟକର କ'ଣ ଦମ୍ ରହିଛି? ହଁ ହଁ, ଦର୍ଶକ ଦେଖିଲେ ଜାଣିପାରିବେ। ଆଜିର ନାଟକ, ଆଜିର ନାଟକ କ'ଣ ଅଛି ସେ ବିଷୟରେ? ଆଜ୍ଞା, ଆଜିର ନାଟକ କ'ଣ ଅଛି? ଆଜିର ନାଟକ ଅଛି ଖେଳ ଖେଳୁଛି ଉପର। ଆଜ୍ଞା, ସେଥିମଧ୍ୟରୁ ଗୋଟେ ଛୋଟିଆ ଡାଇଲଗ ଦର୍ଶକ ମାନଙ୍କ ପାଇଁ ଆଜି ନାଟକର। ଆଜ୍ଞା, ଆଜି ନାଟକର ଛୋଟିଆ ଡାଇଲଗ ନା ଯେଉଁ ନା ମୋତେ ତୁ ତୋ ଭଳି ଗୋଟାଏ ଚରିତ୍ରହୀନା କଳଙ୍କିନି ମୋତେ ଛୁଇଁଲେ ମୁଁ ଅପବିତ୍ର ହେଇ କାହିଁକି କହିବି, କ'ଣ ପାଇଁ କହିବି ତୋତେ ସ୍ନେହ ମମତା ନବାର ମୂଲ୍ୟ ତୁ ମୋତେ ଏମିତି ଭାବରେ ଯା, ଯେତେ ଶୀଘ୍ର ପାରୁଛୁ ଘର ଛାଡ଼ି ଚାଲିଯା, ଏ ପରାସର ସମନ୍ତ ସବୁକିଛି ସହିପାରିବ, ହେଲେ ତା ନୀତି ନିୟମ ସମ୍ବିଧାନ ଉପରେ ଟିକିଏ ଆଘାତ ଆସିଲେ ସେ କେବେ ସହଜରେ ବରଦାସ୍ତ କରେନି, ଯା ଯେତେ ଶୀଘ୍ର ପାରୁଛୁ ଘର ଚାଲିଯା ତୁ ଚାଲିଯା। ଧନ୍ୟବାଦ ସାର୍। ସେ ଯାତ୍ରା ଲାଇନିକୁ ଆସିବାକୁ ଆପଣ କି ପ୍ରଣୟ ଥିଲେ ସେ ବିଷୟରେ ପ୍ରତିକ୍ରିୟା? ଯାତ୍ରା ଲାଇନିକୁ ଆସିବା ପାଇଁ ମୋର ପ୍ରଥମ ଦିନରେ ମୋର ଗୋଟେ ଚାକିରି ଆସିଥିଲା, ମିଲିଟାରୀ ଚାକିରି। ଆଜ୍ଞା, ଘରେ ବୋଉ ଛାଡ଼ିଲାନି। ଆଜ୍ଞା, ମୁଁ ଜବ ଗୁଳି ବାଜିବ ପିଇସାଙ୍କ ଗୋଡ଼ରେ ଗୁଳି ବାଜିଥିଲା ଘରକୁ ଆସିଥିଲି, ସେ ସମୟରୁ ମୁଁ ଆଉ ଗଲେଣି ଯାତ୍ରା ଠିକ ଅଛି। ଯାତ୍ରା କ୍ୟାରିୟର କେତେ ବର୍ଷ ସାର୍ ସେ ବିଷୟରେ ପ୍ରତିକ୍ରିୟା? ଯାତ୍ରା କ୍ୟାରିୟର ମୋର 26 ବର୍ଷ ହୋଇଗଲାଣି। ଆଜ୍ଞା, ତ ଏମିତି କେଉଁ ନାଟକ ଆପଣଙ୍କୁ ଆତ୍ମସନ୍ତୋଷ ଲାଗିଛି ଯାହାକୁ ଦର୍ଶକ ମହଲରେ ଆପଣ ଚର୍ଚ୍ଚା ହେଇଛି ସେ ବିଷୟରେ ପ୍ରତିକ୍ରିୟା? ନାଇଁ, ନାଟକ ଆତ୍ମସନ୍ତୋଷ ଲାଗିଛି, ଗୋଟେ ନାଟକ ଆମର ହେଉଥିଲା ଏଇ ପାର୍ଟି ଯେତେବେଳେ ତାଠୁ କମ୍ ଇଏରେ ଚାଲିଥିଲା ରେଞ୍ଜରେ। ଆଜ୍ଞା, କଣ୍ଟିନ୍ୟୁ ମା ଗଣ ନାଟ୍ୟ। ଆଜ୍ଞା, ହେଲା ଗୋଟେ କାନ୍ଦୁଛୁ କାହିଁକି ଶୁଣିବ କି, ସେତେବେଳେ କ'ଣ କ'ଣ ସସ୍ପେନ୍ସ ଥିଲା ସେ କାନ୍ଦୁଛୁ କାନ୍ଦୁଛୁ କାହିଁକି ଶୁଣିବ କି, କ'ଣ କ'ଣ ସେତେବେଳେ କିଛି ଡାଇଲଗ୍ ମନେ ଅଛି ଆପଣଙ୍କୁ କି? ମନ ନାହିଁ କିଛି ଡାଇଲଗ୍, ତଥାପି ତା ଦ୍ୱାରା ଆଉ ଗୋଟେ ଚରିତ୍ର ଡାଇଲଗ୍ ମୁଁ କହୁଛି, ଚାଣକ୍ୟଗିରି ଚରିତ୍ର, ସେ ହେଉଛି ନାନା ପାଟିକର ଟାଇପ୍ର। ଆଜ୍ଞା, କଣ୍ଟିନ୍ୟୁ। ବା ବା ବା, ଭଲ ଭଲ, ଗୋଟାଏ ଝିଅକୁ 5ଟା ଟଙ୍କା, ପଞ୍ଚ ସ୍ୱାମୀଙ୍କ ଭିତରେ ପଚାରି କର ବସ୍ତ୍ର ହଳ କରୁଥିଲ, ଏ ସରିଲାଣି ସରିଲାଣି ମହାଭାରତ ଯୁଗ, କେବେଠାରୁ ସରିଲାଣି ପୁରୁଣା କାହାଣୀ ପୁରୁଣା ଚୋରି ଚୋରି ଆଜିକାଲି ଚଳୁନି, ଯାଅ ଯାଅ ଘରକୁ ଯାଅ, ନିଜ ମା ଭଉଣୀଙ୍କର ଇଜ୍ଜତ ନେବାକୁ ଚେଷ୍ଟା କର, ପ୍ରଳୟ ଆସିବ 22 ପାଞ୍ଚ ଜଣ। ଧନ୍ୟବାଦ ସାର୍। ସାର୍, ଯାତ୍ରା 15 କୋଡ଼ ସେତେବେଳେ ଯାତ୍ରା ଆଜିକ ଯାତ୍ରା କ'ଣ ଫରକ ଅଛି ସେ ବିଷୟରେ କ'ଣ ପ୍ରତିକ୍ରିୟା? ଫରକ ତ ଅନେକ ଅଛି, ସେତେବେଳର ଯାତ୍ରା ସେତେବେଳର ଯାତ୍ରା ଭିତରେ ବହୁତ ତଫାତ ଅଛି। ଆଜ୍ଞା, କାହାଣୀ ଅଲଗା ପ୍ରକାର ଥିଲା। ଆଜ୍ଞା, ଭିନ୍ନ ପ୍ରକାର ଥିଲା, ସେତେବେଳେ ଲେଖକମାନେ ନାଟକର ସମାଜରେ ଯାହା ସବୁ ଘଟିଯାଉଛି କିଛି ଚରିତ୍ର ଅଛି। ଆଜ୍ଞା, ଆଜିକା ନାଟକ କ'ଣ? ଆଜ୍ଞା, ଏବେର ଲେଖକମାନେ ନାଟକ ଯାହା ଲେଖୁଛନ୍ତି ସବୁ ବିଷୟରେ ନାଟକ ଲେଖୁଛନ୍ତି। ଆଜ୍ଞା, ରହୁନି ଦର୍ଶକ। ଆଜ୍ଞା, ତ ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲ ଭାଇକୁ କ'ଣ ଶ୍ରେୟ ରଖିବେ ସେ ବିଷୟରେ ପ୍ରତିକ୍ରିୟା? କଥା କି ମାଇକେଲ ଭାଇଙ୍କ ସହିତ ଆଗରୁ ତ କେତେ ପରିଚୟ ନଥିଲା, ଆଠ କେଜି ଶୁଣିଥିଲି। ଆଜ୍ଞା, ମାଇକେଲ ବାବୁ ଏତେ କମ୍ ବୟସରେ ଆସି କଳାକାର ନିକଟରେ ପହଞ୍ଚିକି କଳାକାରମାନଙ୍କୁ ଏତେ ଆଗ୍ରହ ସହକାରେ ତାଙ୍କ ସହିତ ପରିଚିତ ହେଉଛନ୍ତି, ତାକୁ ନେଇକି ଚେଷ୍ଟା କରୁଛନ୍ତି। ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି। ଆପଣ ଜାଣିଥିଲେ ଆଜି ମାଇକେଲ ଭାଇ ଏନ୍ଜୋଡ଼ ଉପରେ ହାତ ମାଗିକି ଆସିଛନ୍ତି? ନାଇଁ, ସେ କଥା ଆମେ କେବେ ଜାଣିନାହିଁ, ମୁଁ ଯେତେବେଳେ ଏଇଠି ଜାଣିଲି ଯେ ମାଇକେଲ ଭାଇ ଏଠି ଆସିଛନ୍ତି, ତାଙ୍କ ହାତ ଭାଙ୍ଗିଗଲା ପରେ ବି ସେ ଆସି କଳାକାରମାନଙ୍କ ସହିତ ସାକ୍ଷାତ କରି କଳାକାରମାନଙ୍କ ସହିତ ପରିଚୟ ହେଇ କଳାକୁ ସେ ଏତେ ଭଲ ପାଉଛନ୍ତି, ଯାହାକି କଳାକାରମାନଙ୍କୁ ପୂର୍ଣ୍ଣ କେତେ ଚେଷ୍ଟା କରୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ସିଧାସଳଖ ଦେଖିପାରୁଛନ୍ତି ନିସ୍ତିପୁର ରାଜ୍ୟମଲ କ୍ୟାମ୍ପରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ।